ମୋତେ ଭଣସୀ ନମସ୍କାର। ତ ଡେରି ନ କରିକି ଦେଖନ୍ତୁ ଭେରି ଇଣ୍ଟରେଷ୍ଟିଂ ରହିଛି ଯାହା କ'ଣ ଆସିଛି ଓଡ଼ିଶାରୁ କୋରିଅର ମୋ ପାଇଁ, ଯାହାକି ମୁଁ କ'ଣ ମୁଁ ତ ଅର୍ଡ଼ର କରିନଥିଲି କ'ଣ କେମିତି କ'ଣ, ତ ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଓଡ଼ିଶାରୁ ଏଠିକି ଆସିଛି ଯାହାକି ବହୁତ ସାରା ଜିନିଷ ମୁଁ ଟ୍ରାଏ କଲି, ତ ଏଇଟା ହେଉଛି ଲାଷ୍ଟ, ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଡେରି ନ କରି ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ନମସ୍କାର, ଆପଣଙ୍କ ଆମ ସୋଲ ଫିଲ୍ମରେ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ଫୁଲ୍ଫୁଲ୍ ଥିବା ଆଶା କରୁଛି। ଆଜିର ବ୍ଲଗ୍ଟା ବି ଆଜି ତ ହେଉଛି ଶୁକ୍ରବାର ଅମାବାସ୍ୟରେ, ଯାହାକି କାଲି ତ ପୂର୍ବ ଭିତରେ ଫିଏ ଚଳାଇଥିଲା, ଆଜି ମୁଁ ଶୁକ୍ରବାର ଫିଏ ଚଳାଇଥିଲି। ସମସ୍ତେ ଖୁସି ଦର୍ଶନ କଲେଣି, ବାପା ଦାପା ସବୁ ଟିଫିନ୍ ନେଇକି ଅଫିସ୍ ଗଲେ ହେରି, ପିଲାମାନେ ସବୁ ସ୍କୁଲ୍ ନେଇକି ଗଲେ ଲୁମ୍ବୁ ହାତ, ସାର୍ ମଧ୍ୟ ହସ୍ପିଟାଲ୍ ଗଲେ, ସାର୍ ସାର୍ ଅଫିସ୍ ଗଲେ। ଯାହାକି ମୁଁ ଏକା ଘରେ ତଳ ପୂଜା ସରିଗଲାଣି, ଉପର ପୂଜା କରିବାକୁ ଆସିଛି, ଯାହାକି ଦେହ ଟିକେ ଭଲ ଲାଗୁନି, ତ ଫେରେ ବି କ'ଣ କରିବା, ଚାଲ ଏମିତି କେତେଦିନ ଚାଲୁଛି, ଦେଖିବା କ'ଣ ହେଉଛି। ଦିନ ଅପଡ଼େଟ୍ ମୁଁ ଆପଣଙ୍କୁ ବତେଇ ରୁଟି ଆଉ ଏଠି ପିଲାଙ୍କ ପାଇଁ ପପକର୍ନ ମକାଶି ଯେତେ ପିଲା ସବୁ ଖାଇସାରିଲେଣି। ଢାଳିକି ଫୁଟେଇବା କଥା ପପକର୍ନ ଖିଆଉଛି, ନାକ ତ ସୁପନା କରିକି ଥୋଇଛୁ ବିଲେଇ ତରାଖି ଧରିକି ହୋଇଛି ଗମ୍ଭୀର ଛାଡ଼ିଦେ ଏନା ଏନା ଆସନ୍ତୁ ଦାଦା ରହିଥା ହେଲେ ଏନା ଖାଉଛନ୍ତି ଅଣ୍ଡା ମଟନ ଆମ୍ବ ଡାଲି ବନ୍ଧାକୋବି ଏଥର ଅଛି, ବନ୍ଧାକୋବି ନେଇନାହିଁ ମୋର ତ ଠେଇ ସବୁ ଭେରାଇଟି ଖାଇବା, ମକା ଏଥିରେ ଲଡ଼ୁ ପିଜୁଳି ସମୋସା ମୋର ଆଜି ଖାଇବା। ଭାତ ବାଇଗଣ ଭଜା ଡାଲି ବନ୍ଧାକୋବି ନାସ୍ତା ବି ଦହି ମାଣ୍ଡିଆ ଚାରିଟାରେ ଖାଉଛୁ କ'ଣ ଏଇଟା ଗୋଙ୍କୁଳା କାଉଁଳିଆ ପତ୍ର ରେଡ଼ି ହେଇଗଲାଣି, ବାପାରେ ଗଲେ ହେଇଟି ପିଲାମାନେ ଡେରି ହେଉଛି, ମମିକୁ ସାଙ୍ଗରେ ନଯିବେ, ମୁଁ ତ ହସ୍ପିଟାଲ ଯିବା ଆଜି ହସ୍ପିଟାଲ ତାଙ୍କର ଭଲ ହେଇଗଲା ହେଇଗଲା ରେଡ଼ି ପିଲାଙ୍କ ଲେମ୍ବୁ ଭାତ ସରିଲାଣି ଦେବୁ ସରିଲାଣି ଟିଫିନ୍ ଖାଇ ପାଣି ପିଇବୁ, ଆଉ ଇଏ ଯୋଉ ବିସ୍କୁଟ ଖାଇଦେବୁ, ଲେମ୍ବୁ ଭାତ ଖାଇଦେବୁ, ଆଗ ବିସ୍କୁଟ ଖାଇଦେବୁ, ପଛରେ ଲେମ୍ବୁ ଭାତ ଖାଇବୁ, ଏଇ ଅଛି ମା ତୁ ଟିଫିନ୍ ଖାଇ ପାଣି ପିଇବୁ। ବିସ୍କୁଟ ଡରା କେକ୍ ଫେକ ନଉଛନ୍ତି ହଁ ପିଲାଙ୍କୁ ଉଠେଇ ସ୍କୁଲରେ ଛାଡ଼ି ଦେଇକି ମମିକୁ ନେଇକି ଯିବା, ସେଟା ଆଜି ବ୍ଲଡ଼ ଟେଷ୍ଟ ଅଛି, ମମିଙ୍କର ତ ଅଫିସ୍ ହେଇଗଲାଣି ହସ୍ପିଟାଲଟା ଯେ ପାଞ୍ଚ ଦିନ ହେଲାଣି ଦୌଡ଼ୁଛି, ଶୁକ୍ରବାର ଠାରେ ଶନିବାରରେ ଗଲି, ରବିବାର ଛାଡ଼ିକି ସୋମବାର ଗଲି, ମଙ୍ଗଳବାର ଠାରେ ବୁଧବାର ଗଲି, ଗୁରୁବାର ଗଲି, ଆଜି ଯାଉଛି।
ଫୋନ୍ କରିବ କ'ଣ କରିବି ତରକାରୀ ଖାଇବା ଭାତ ଆଇଲେ ଓଡ଼ିଆ ଲୋକ ସମସ୍ତେ ଦେଖୁଛନ୍ତି ନା ଭିଡ଼ିଓ ଜାଣିନାହାନ୍ତି ବୋଲି ସିନା ଉତଉଛ ବାଏ ବାଏ ସେ କ'ଣ ଶୁଣୁଛି ମାଡ଼ି ହେଡ଼ି ଦେମା ବସିବେ ପାଣିରେ ହେଲା ମମି ଆ ଟେଷ୍ଟ ସରି ରଖୁ ଯାହା ନାସ୍ତା ଦେଇଦେବ ହଁ ମୁଁ ଯାଉଛି ହଁ ପାଣି ବସେଇ ଦେଇକି ଆଇଥିଲି ତ ଇଏ ଦେବି ଖାଲି ଭାଙ୍ଗି କ'ଣ ପାର୍ସଲ କ'ଣ ବାବାରେ ମୁଁ ତାକୁ ଜାଣିପାରିଲି ସେଟା କ'ଣ ବୋଲି ତାପରେ ଦେଖିଲି ଯେ ଓଡ଼ିଶାର ହେଇଛି ଆଉ କ'ଣ ଲିପଷ୍ଟିକ ଲିପଷ୍ଟିକ ଏଇଟା ଗୋଟେ ଔଷଧ ମାନେ ଏତେ ଦିନ ପରେ ମିଳିଛି ଗୋଡ଼ ପାଇଁ ଔଷଧ ଦେଖିବା କମୁଛି ନା ନାହିଁ କ'ଣ ଆଚ୍ଛା ଗୋଡ଼ ପାଇଁ ଗୋଟେ ଆଇଛି ମୁଁ କହିଲି ଲିପଷ୍ଟିକ ଫିପଷ୍ଟି ନଗେଇଛ ଫଟୋ ଫଟୋ କ'ଣ ନଗେଇଛ କସମେଟିକ୍ସ ହେରିକି ମୋ ନାଁ ମୋ ନାଁରେ କ'ଣ କରିବାର ଆଇଲା ଆଚ୍ଛା ସେଫ୍ଟିରେ ପ୍ୟାକିଂ କରିକି ଦେଇଛନ୍ତି ଆଉ ମାନେ ଘରେ ଚିପି ଫିପି ହେଇଗଲେ ଯିବା ଚିପି ହେଇଗଲେ ବାହାର ଫାର ଯିବ ପ୍ରଡ଼କ୍ଟ ବୋଲିକି ଏ ଜରି ଭିତରେ ପୁରେଇକି ଦେଇଛନ୍ତି ଆଉ ଆଚ୍ଛା ଜଗନ୍ନାଥ ପ୍ରଜନ ଚରିତ୍ର କଲ୍ୟାଣ କର ତିହଣ ଘରେ ସମସ୍ତଙ୍କର ମନସ୍କାମନା ପୂରଣ କର ଆଉ ସବୁ ଦୁଃଖ କଷ୍ଟ ଦୂର କରିକି ଜଗତର ମାଆଙ୍କୁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହେ ପ୍ରଭୁ କୋଟି କୋଟି ପ୍ରଣାମଙ୍କୁ ଯାହାକି ଫାଇନ ଦେଖିବାରେ ତ ଗୀତ ହେଇଗଲାଣି କେତେଟା ଦିନ ଠାକୁରଙ୍କୁ ଜ୍ୱର ହେଉଛି ଜଗନ୍ନାଥଙ୍କ ଠାରେ ତାଙ୍କର ନୀତି ନିୟମ ସବୁ ହେଉଛି ଯାହାକି ଆମେ କାହିଁ ଏତେ ବଡ଼ ନୀତି ନିୟମ କରିପାରିବା ଆଉ ଚାଲ ପୂଜା ତ ସରିଲାଣି ଆଉ ଗୋଟେ ଭୋଗ ତ ମୁଁ ଦେଖିପାରିବେ ଭାତ ଆଉ ବାଇଗଣ ଭଜା ଲଗେଇଛି ଏବେ ଯିବା ଜୟ ପ୍ରଭୁ ଜଗନ୍ନାଥ ଥିଲା ଛଣ ରୁଟି ଯିବା ଗୋଟେ ଗୁଣ୍ଡା ଗୋଟେ ଲେମ୍ବୁ ଭାତ ଗୋଟେ ତରକାରୀ ଚାଲ ନାସ୍ତା କରିଦେବା ମମି ହସ୍ପିଟାଲ ଯାଇଛନ୍ତି ଆସିନାହାନ୍ତି କେତେ ହବ ଦେଖି ସବୁ ଫୋପାଡ଼ି ପକେଇ ଭଲ ଗାଡ଼ି ଜାଣିନୁ ଉଣେଇଶ ବଲ୍ର ପ୍ରକାଶ କରିଛି ମୋତେ ହେଲେ ବଲ୍ ବ୍ୟାଟ୍ ବିଷୟରେ କିଛି ଜଣା ନାହିଁ କେତେ ରନ୍ କେତେ ବଲ୍ କ'ଣ ଖୁସି ମୁଁ କ୍ରିକେଟ୍ ଫ୍ୟାନ୍ ନୁହଁ ଦେଖୁଛି ଖାଇଦେ ଖାଇଦେ ବୋତଲଟା କାଢ଼ି ଅଣପାଣି ଦେଖାଯାଉ ଦେଖାଯାଉ ସାରା ଗୋଟେ ଗରମ ଭାତ ବନ୍ଧାକୋବି ବାଇଗଣ ଭାତ ଡାଲି ସ୍ପେଶିଆଲ ଅଣପାଣି ମମି ଆମର ବନେଇ ଦେଇଛନ୍ତି ଟମାଟୋ ଆଳୁ ସାରୁ ଦହି ଗାଁ ସାରୁ ଆମ ମା ଦେଇଥିଲେ ରୋଷେଇ ମା ଜେଜେମା ତମେ ଖାଇଦିଅ ଆଗ ପଛ ତମେ କ୍ରିକେଟ ଦେଖିବ ଖାଉନ ମମି ତ ଆମର ଆଜି କହିଲେ ପଖାଳ ଯୋଡ଼େ ଖାଇବେ ବୋଲି ମନା କରୁଛି ଥାଉ ବୋଲି ମୁଁ ଯେଉଁ ପଖାଳ ଥିଲେ ହତ ମୋଦିନ ଖାଇଲେ ମାନେ କେତେ କରିଛି ଆଜି ପଖାଳ ଭାତ କେମିତି ଲାଗୁଛି ପଖାଳ ଭାତ ବଢ଼ିଆ
କଥା ହେଲା ଆମେ ତ ଗୋଟେ ଲାଗିବ ଅନ୍ନ ସେ କେନ୍ଦା ହେଉଛି ସେ କେନ୍ଦା ହେଉଛି ଭଲ ଲାଗେ ଦହି ପକେଇଲେ ଲେମ୍ବୁ ପକେଇଛି ଭଲ ଲାଗେ ଚାଟି ଅଣ ପାଣିରେ ଦହି ପକେଇଛି ଢାଳି ଦିଆ ଆମ୍ବ ବେଟେ ଥୁଆ ହେଇଛି ଚାଲ ଖାଇଦିଅ ଚାଲ ସାର ଆଉ ମମି ତ ଖାଇଦେଲେ ଆମେ ଖାଇଦେବା ବାଇଗଣ ଭଜା ବନ୍ଧାକୋବି ମୋର ସ୍ପେଶିଆଲ ଆଣିବା ସାରୁ ଆଳୁ ବଡ଼ି ଟମାଟୋ କଞ୍ଚା ଲଙ୍କା ଯାହାକି ଟେଷ୍ଟ ତ ବଢ଼ିଆ ହେଇଛି ଖାଇଦେବା ପଖାଳକୁ ତ ଆମେ ବଢ଼ିଆ ଲାଗିଲା ଏ ପଖାଳ ହାତ ମୁଁ ମନା କଲେ ସେଦିନ ଖାଇଲେ ବିଲକୁଲ ଭଲ ଲାଗିଲାନି ଖାଲି ଗୋଡ଼ ହାତ ଝିମଝିମି ହେଇକି ଦିଅ ଗୁଣ୍ଡ ମାନେ ବିଲକୁଲ ମାନେ କମ୍ଫର୍ଟେବୁଲ ଲାଗିଲାନି ଭଲ ଲାଗିଲାନି ସନ୍ଧ୍ୟାରେ ପୂଜା କଲାକୁ ଏ ମନା କଲ ମୁଁ ଆଜି ଖାଇଦେଲି ସେ ଭଲ ସାଙ୍ଗରେ ଖାଇଲେ ଚାଲ ଗରମ ଭାତ ହାତ ମାନା ତତେ ମନା କଲା ବେଚି ସୁପର୍ଣ୍ଣା ଆକୁ ଦେଖିକି ହାତ ମାନା ହାତ ମା ଛାଡ଼େ ଆଗ ସ୍ମଲ ଏ ସ୍ମଲ ଜେଡ୍ ଯାଙ୍କେ ଦିଆହେଇଛି ଅଛି 93 ପରେ କ'ଣ 94 ହଁ ଲେଖେ 94 94 ଲେଖେ 94 ନାଇନ୍ ହଁ ଫୋର୍ ଫୋର୍ ଫୋଟୋ ଭଲ ଲେଖୁନି ଟିକେ ଗାଡ଼ି ତଳୁ ଭଲ ଦେଟା ଇଆଡ଼େ କାଇଁ ଲମ୍ବେଇଲୁ ଅଣ୍ଠେଇକି ଇଆଡ଼େ କି ଦେଖିଲେ ସିନା ହଁ ତ ହଁ ଆଉ ଟିକେ ତଳୁ ଗାରଟା ତଳକୁ ଦେ ଗାର ଗାର ତଳକୁ ତଳକୁ ଦେ ଗାର ଏ ଫୋର୍ ଗାରଟା ତଳକୁ ଟିକେ ଦେ ହଁ ତାପରେ ଏଠି କ'ଣ ଅଛି 99 ପରେ କ'ଣ 99 ପରେ 6 99 ପରେ କ'ଣ 100 ଗୋଟେ ଦିଆ ହେଇଛି ମା ଲେଖିଦେବି କି ଲେଖିଦେ ଲେଖିଦେ ମାଡ଼ ଗୋଟେ ନାହିଁ ଲେଖ ବାକି ଲେଖିଦେ ତୁମେ ଲେଖିଦେ ଶହେ ଗୋଟାକୁ ହବ ମୋର ଶହେ ଶହେ ଧର ଡି ଓ ଡୁ ଟିକେ ପାଖକୁ ଲେଖେ ଏଠୁ ଲେଖେ ଦେଖ ମା ଇଆଡ଼େ ଇଆଡ଼େ ଦେଖ କଭର ଏଇଟା ନାଇଁ ଏଇଟା ଗିଫ୍ଟ କଭର ଏଇଟା ଗିଫ୍ଟ ବକ୍ସ ଏଗାରଟା ଗୋଟେ ଟିକେ ଦେଖୁ ଏଇଠି ଏଗାରଟା ଗୋଟେ ଟିକେ ଗିଫ୍ଟ ବକ୍ସ ଟିକେ ଟେବୁଲ ଆଉ ଟିକେ ଉପରେ ଫୋଟୋ ଫ୍ରେମ ହଁ ଦେଉ ତାପରେ ଏଠି ଇନ୍ ଆଇ ଏନ୍ ଆଇ ଏନ୍ ଆଇ ଏନ୍ ସମସ୍ତେ ନମସ୍କାର ଜାଗା ଆପଣ ଦେଖିବାର ଦିନ ଆମର ଫୁଲ୍ ଅପଡ଼େଟ୍ ଅଛି ଜୟ ସକାଳୁ ତ ମୁଁ ହସ୍ପିଟାଲ ଗଲେ ବ୍ଲଡ଼୍ ଟେଷ୍ଟ ହେଲା ପୁଣି କାଲି ଯିବେ ସକାଳୁ ଚାଲିଛି ମମି କାଲି ମେଡ଼ିକାଲଟା ମୋର ଘର ଅଫିସ୍ ତ ଚାଲୁ ଯେମିତି ତା'ର ସବୁ ଇଏ ନେଉ କାର୍ଡ଼ କରିସାରିଲା ପରେ ଯାଇକି ଅପରେସନ୍ କରିବେ ତ କାଲି ଲୋକେସନ୍ କାଲି ଯାହା କହିବେ କି କ'ଣ କାଲି ରିପୋର୍ଟ ଆସିବ ତ ଯାହାକି ଆପଣ ଦେଖିପାରିବେ ମେନ୍ କଥା ହେଲା କଣ୍ଡା ପଛି ମୁଁ ତ ହୋମ୍ୱାର୍କ ବସିକି କରୁଛନ୍ତି ଆଉ ସ୍କୁଲ୍ ଗଲେ ସ୍କୁଲ୍ରେ ଆସିକି ଖାଇପିଇକି ସବୁ ରେଷ୍ଟ କଲେ ଯାହାକି ମୋର ଓଡ଼ିଶାରୁ କ'ଣ ଆସିଛି କୋରିଅର୍ରେ ଯାହାକି ବହୁତ ଦିନ ହେଲାଣି ତ ମାନେ ବହୁତ ପ୍ରକାର ଇଏ ମୁଁ ୟୁଜ୍ କରିଛି ହେଲେ ବି ବୋଧରୁ ବଡ଼ କମିଲାନି ମୋର ତ ଯାହାକି ଓଡ଼ିଶାରୁ ଦାଦାଙ୍କ ଝିଅ ଜଣେ ତ ସେ ଫୋନ୍ କରି କହିଥିଲା ତ ସେ ସିଷ୍ଟର୍ ମାନେ ସିଷ୍ଟର୍ ହେଇଛି ତ ଏବେ
ଛୋଟ ପିଲାଟା ହେଇଛି ବୋଲି ଟିକେ ଚାକିରିରୁ ଛୁଟି ନେଇଅଛି, ବାକି ସେଟା ହେଇଛି ବୋଲି ସେ ବୁଝାବୁଝି କରିକି ଗୋଟେ କ୍ରିମ୍ଟେ ପଠାଇଛି, ତ ଦେଖିବା ଟ୍ରାଏ କରିବା। ତ ସବୁ ପ୍ରକାରରେ ଆମେ ଲଗାଇ ଦେଇଛି, ତ କମିଲାନି କେଉଁଥିରେ। ଆଉ ଗୋଡ଼ ତ ଏବେ ମାନେ କଥାରେ ନାହିଁ, ଅସମ୍ଭାଳ ମାନେ ଏତେ କଷ୍ଟ ହେଉଛି, କେବଳ କଷ୍ଟ ନିଜେ ହିଁ ଜାଣିବେ। ତ ମାନେ ୱେଟ୍ ବଢ଼ୁଛି, ମୋର ୱେଟ୍ ବଢ଼ିବା ହେତୁ ମାନେ ଗୋଡ଼ ପୁରା ଗୋଟେ ଗୋଡ଼ ପୁରା ମାନେ 10 ମିନିଟ୍ ଯଦି ମୁଁ ଠିଆ ହେବା ପଡ଼ୁଛି, ମୋ ଜୀବନ ଛାଡ଼ିଯାଉଛି। ମାନେ 10 ମିନିଟ୍ ଆସିକି ନ ବସିଲେ ଭଲ ଲାଗୁନି, ତ ସେଥିପାଇଁ ଆଉ କ୍ରିମ୍ଟା କହିଥିଲେ ସେ ଅର୍ଡ଼ର କରିଦେଇଛି ଆଉ ଆସିଛି। ତ ଯାହାକି ମୁଁ ତ ଜାଣିପାରିଲିନି ଫାର୍ଷ୍ଟ, ମୁଁ କହିଲି କ'ଣ କୋରିଅର ଆସିଛି, ତା'ପରେ ଦେଖିଲା ପରେ ସେ ଯେଉଁ ଫଟୋଟା ଛାଡ଼ିଥିଲା, ତା'ପରେ ଗୋଟେ ଜାଣିଲି ଗୋଟେ ସାନ ସାର ଥିଲେ ଗୋଟେ ଭିଡ଼ିଓ କରିଦେଇଛନ୍ତି, ଯାହାକି ମାନେ ଦେଖିବା ଟ୍ରାଏ କରିବା କ'ଣ ହେଉଛି, କେତେ କମୁଛି କ'ଣ ଜଣାପଡ଼ୁଛି। ତ ଆଜିଠୁ ଷ୍ଟାର୍ଟ କରିଦେବା ତାକୁ, ଗୋଟେ ଲଗାଇବା ଆଉ ଦେଖିବା ଭଗବାନ ଗୁଣିଆ ହେଉଛି କେମିତି କମିଯାଉ, ଯାହାକି ଯେତିକି କଷ୍ଟ ମଧ୍ୟ ହେଉଛି ମାନେ ମୁଁ ହିଁ ଜାଣୁଛି। ତ କ'ଣ କରିବା ଆଉ, ପିଲାଟା ବଢ଼ିବା ସାଙ୍ଗେ ସାଙ୍ଗେ ୱେଟ୍ ବି ମୋର ବଢ଼ୁଛି, ୱେଟ୍ ବଢ଼ିବାକୁ ୱେଟ୍ ପଡ଼ୁଛି ଗୋଡ଼ରେ ସବୁ, ବେଶୀ କଷ୍ଟ ହେଉଛି। ତ ଏମିତି ଚାଲିଛି ସବୁ, ଚାଲୁ ଯାହାକି ମୁଁ ତ ଏତିକି କହିବି କି ପୁଣି ଆଜି ସେ ଭଉଣୀ କହିଥିଲେ, ଯାଇକି ତାଙ୍କ ପୁଅଙ୍କ ନାଁ କହିନଥିଲି ମୁଁ, ତା ନାଁଟା ଭୁଲିଯାଏ, ଯାଇକି ମୋର ତ ଦେହ ଟିକେ ଭଲ ଲାଗୁନି ଏପଟ ସେପଟ ହେଇକି, ମୋତେ ଆଉ ଇଏ ନାହିଁ। ତାଙ୍କ ନାଁ ହେଉଛି ସୌର୍ଯ୍ୟ ପ୍ରତାପ, ଆଉ ଭଲ ଛୋଟ ନାଁ କ'ଣ ଇସୁ ନା କ'ଣ ବୋଧେ। ତ ମୋର ଜଗନ୍ନାଥ ପାଖେ ଏତିକି ପ୍ରାର୍ଥନା କି ତାଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆଉ ସେ ତାଙ୍କ ଲାଇଫ୍ରେ ଆହୁରି ଆଗକୁ ଯାଆନ୍ତୁ, ଆଉ ସବୁବେଳେ ଉନ୍ନତି କରନ୍ତୁ। ତ ଛୋଟ ପିଲା ସେ ତାଙ୍କ ଚଲାପିତ ସବୁବେଳେ କୁସୁମିତ ରହୁ। ତ ଏତିକି ମୋର ଜଗନ୍ନାଥ ପାଇଁ ପ୍ରାର୍ଥନା, ତ ଆଉ କ'ଣ କହିବି। ତ ଚାଲ, ମୁଁ ତ ଆଶା କରୁଛି ଆପଣମାନଙ୍କ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିଶ୍ଚିତ ଆପଣ ଲାଇକ୍ କମେଣ୍ଟ ସେୟାର କରି ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।